ଚାନ୍ଦପୁର ମା ରାମଚଣ୍ଡୀ ମନ୍ଦିରରେ ସପ୍ତ ଦିନାତ୍ମକ ଭାଗବତ ଜ୍ଞାନଯଜ୍ଞ। ସାର୍ବଜନୀନ ତଥା ସାମଗ୍ରିକ ଜୀବନର ଛନ୍ଦକୁ ସରସ, ସୁନ୍ଦର ତଥା ରସାଳ କରିବା ଉଦ୍ଦେଶ୍ୟରେ, ଏଥିସହିତ ସାମ୍ପ୍ରତିକ ବିଶ୍ୱଚେତନାରେ ଆଧ୍ୟାତ୍ମିକ ମନ୍ଦାକିନୀର ପରମ ପାବନୀ ସଲିଳ ଧାରାକୁ ତରଙ୍ଗାୟିତ କରିବା ନିମିତ୍ତ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମସ୍ଥିତ ମା ରାମଚଣ୍ଡୀ ମନ୍ଦିର ପରିସରରେ ସପ୍ତ ଦିନାତ୍ମକ ଭାଗବତ ଜ୍ଞାନଯଜ୍ଞ ଗତ 14/11/2023 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20/11/2023 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ସମ୍ପୂର୍ଣ୍ଣ ବୈଦିକ ବିଧିବିଧାନ ସହ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି କରାଯିବ। କାର୍ଯ୍ୟକ୍ରମର କଳସ ଶୋଭାଯାତ୍ରା ଚାନ୍ଦପୁର ନେଳିଆ ପୋଖରୀଠାରୁ ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରି ଶୁଭ କଳସ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା 6ଟା 30 ମିନିଟ୍ରେ ଭାଗବତ କଥା ଶ୍ରବଣ କରାଇବେ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚିଦାନନ୍ଦ ଦାସ ମହାରାଜ। କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀ ଶ୍ରୀ ଆଦୈତ ଚରଣ ଦାସ ମହାରାଜ, ସନ୍ଥ ଶ୍ରୀ ଶ୍ରୀ ବନମାଳୀ ଦାସ ମହାରାଜ, ବ୍ୟାସ ଶ୍ରୀ ଶ୍ରୀ ରାଧାଚରଣ ଦାସ ମହାରାଜ ଏବଂ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ଶତପଥୀଙ୍କ ସହ ପ୍ରଦୀପ ପଟ୍ଟଯୋଶୀ ଏବଂ ଅନେକ ସାଧୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କର୍ତ୍ତା ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସମେତ ସଭ୍ୟ ରାମଚନ୍ଦ୍ର ସାହୁ, ସନାତନ ନାୟକ, ପ୍ରଶାନ୍ତ କୁମାର ଦଳେଇ, ଦିଲୀପ କୁମାର ସାହୁ, ରମେଶ ଚନ୍ଦ୍ର ନାୟକ, ଶିବପ୍ରସାଦ ସାହୁ, ସୁରଞ୍ଜନ ବେହେରା ଏବଂ ଶଙ୍କର ସାହୁ ସହଯୋଗ କରିଥିଲେ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।